ସକାଳେ ଜେଜେମାଙ୍କୁ ଚା ଦେଇଦେଲି ଆଉ ସେ ଚା ପିଉଛନ୍ତି। ଫୁଲ ତୋଳିବା ପାଇଁ ଆସିଥିବା ଜଣେ ଖୁଡ଼ୀଙ୍କ ସହିତ ସେ କଥା ହେଉଛନ୍ତି। କେଉଁ ବାବଦରେ କଥା ହେଉଛନ୍ତି କେଜାଣି। ମୁଁ ଏଠି ଘର ଝାଡ଼ୁ କରିଦେଲି। ଘର ଝାଡ଼ୁ କରୁ ମନେ ପଡ଼ିଲା, ଆରେ ଝିଅ ତ ଉଠିନି, ତାକୁ ଡାକିଦେଲି, ସେ ଉଠି ପଡ଼ିଲା। ତାପରେ ମୁଁ ମୋର ଝାଡ଼ୁ କରିବାରେ ପୁଣି ଲାଗି ପଡ଼ିଲି। ଝାଡ଼ୁ କରିସାରିଲା ବେଳକୁ ଦେଖିଲି ସେ ରେଡ଼ି ହେଇଯାଇଛି। ତାପରେ ତାଙ୍କୁ ମମି ନେଇଯାଉଛନ୍ତି ସେଇଠି ଛାଡ଼ିବା ପାଇଁ। ଆମେ ବି ପିଲାଦିନେ ଏମିତି ହେଉଥିଲୁ ନା, ଟ୍ୟୁସନ୍ ଯିବୁନି, ସ୍କୁଲ୍ ଯିବୁନି, ମାଆ ମାନେ କାଖେଇ କଳେଇ କେତେ ଗେଲ କରି ନେଇଯାଉଥିଲେ। ତାପରେ ଗାଧୁଆ ମୁଁ ସାରିଦେଲି। ମମି ଏଠି ସବୁ ପରିବା କାଟି ଦେଉଛନ୍ତି, ମୁଁ ଭଜା ବସାଇଦେଲି। ଏଠି ଆଉ ଗୋଟେ ତରକାରୀ ପାଇଁ ରେଡ଼ି କରିଦେଲି। ଆଉ ଜେଜେମା କେଉଁଠୁ ଭଲ ଭଲ ଶାଗ ସବୁ ନେଇ ଆସିଛନ୍ତି, ଯାହାକି ଓଡ଼ିଆମାନଙ୍କର ପ୍ରାଣ। ସେଇ ଶାଗକୁ ମୁଁ ପୁଣି ଆଜି ରାନ୍ଧିବି। ପଖାଳ ପୁରା ଉଡ଼ିବ। ଆଉ ଏଠି ଗୋଟେ ପିଜୁଳି କାଟିକି ମୁଁ ଖାଇଦେଲି। ତାପରେ ରାତି ପାଇଁ ମଟର ଏଠି ବତୁରେଇ ଦେଇଛି। ବାପା ସକାଳେ ଟିକେ କିଛି ନ ହଉ ନ୍ୟୁଜ୍ ଦେଖିବେ। ଆଉ ବଡ଼ି ମମି ଆଣିକି ଦେଲେ, କହିଲେ ଭାଜିଦେ ପଖାଳ ଖାଇବା। ଏଠି ଭଜା ରେଡ଼ି କରିଦେଲି। ତାପରେ ଶାଗ ମଧ୍ୟ ରେଡ଼ି ହେଇଗଲା। ତାପରେ ପଖାଳକୁ ସଜ କରି ଗୋଟେ ଟମାଟୋ ଚଟଣି କରିଦେଇଛି, ଉଡ଼ିବ।